ଖଣ୍ଡପଡ଼ା ବ୍ଲକ ଅଧୀନ ଖଳିସାହି ବଡ଼ପଡ଼ିଆରେ ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ ମଙ୍ଗଳବାର ମଧ୍ୟାହ୍ନ 3ଟା ସମୟରେ ରାଜ୍ୟସ୍ତରୀୟ ଖଳିସାହି ଟି-20 କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପନୀ ମ୍ୟାଚ୍ରେ ବାଙ୍କି ପାୱାର କ୍ରିକେଟ କ୍ଲବ କଟକ ରକ୍ ଟିମ୍କୁ ପରାସ୍ତ କରି ବିଜୟୀ ହୋଇଛି। ପ୍ରଥମେ କଟକ ରକ୍ ଟିମ୍ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 257 ରନ୍ ସଂଗ୍ରହ କରିଥିଲା। ଜବାବରେ ବାଙ୍କି ପାୱାର କିଙ୍ଗ ଆରମ୍ଭରୁ ପ୍ରଦୀପ ରାଉତଙ୍କ ହ୍ୟାଟ୍ରିକ୍ ଛକା ବଳରେ ବ୍ୟକ୍ତିଗତ 92 ରନ୍ ଦଳକୁ ବିଜୟୀ କରିଥିଲା। ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ ଓ ସମ୍ମାନିତ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ ଅଙ୍କୁର ଅଭିଳାଷ, ଖଣ୍ଡପଡ଼ା ଥାନାଧିକାରୀ ଜ୍ୟୋତି ପ୍ରକାଶ ସ୍ୱାଇଁ ଓ ଖଳିସାହି ସରପଞ୍ଚ ଫକୀର ମୋହନ ଦାସ, ବିଜେଡି ସଭାନେତ୍ରୀ ମିନତୀ ସାହୁ, କୁମ୍ଭାରପଡ଼ା ସରପଞ୍ଚ ଚିନ୍ମୟ କୁମାର ପଣ୍ଡା, କୋସ୍କା ସରପଞ୍ଚ ପ୍ରମୁଖ ଯୋଗଦେଇ ଉଭୟ ଦଳର ଖେଳାଳି ଓ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ। ବାଙ୍କି ପାୱାର କିଙ୍ଗ କ୍ରିକେଟ ଟିମ୍କୁ ଚାମ୍ପିୟନ ଟ୍ରଫି ସହିତ ନଗଦ ଅର୍ଥରାଶି ଏବଂ କଟକ ରକ୍ ଟିମ୍କୁ ରନର୍ସ ଟ୍ରଫି ସହିତ ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା। ତେବେ 7 ଦିନ ଧରି ଚାଲିଥିବା ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ ଖଳିସାହିର ଆୟୋଜକ ସଦସ୍ୟମାନେ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। ଖଣ୍ଡପଡ଼ା ଖଳିସାହିରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।